कहई मनरे मो बोल कर कला श्री मुख बारे देखिबा चल केते दिन को मन बांधिचु आंट कि घेनी जीवु तोर छुटिले घटरे खंडी खंडी जे तोर पिंजरा काठी खाऊण थिबे श्वान सुगाळ बांटीरे खट पलंके सेज सजाई सौ खळ दुर्गंध हेब ए तोर देहुरे। भक्त कवि भक्त चरण दास ଏହି ରଚନାର ସ୍ରଷ୍ଟା, ରଚନାର ନାମ ମନବୋଧ ଚୌତିସା। ପ୍ରତି ଘରେ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏହା ପହଞ୍ଚିପାରିଛି। ଏହା ଜନାଦୃତି ଲାଭ କରିଛି। ଏହା ସମସ୍ତଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାର ନେଇସାରିଛି। ଆଜି ଆମେ ଆଲୋଚନା କରିବା ଚୌତିସା ସମ୍ପର୍କରେ ଓ ଚୌତିସା ଓ ଏହାର ପ୍ରକାରଭେଦ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିପାରିବେ ଏବଂ ଆପଣମାନେ ଓଡ଼ିଆ ସାହିତ୍ୟ ବିଷୟରେ ଟିକିନିକି ଜାଣିପାରିବେ ଏବଂ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଆଜି ଆମେ ଏହି ଯେଉଁ ଚୌତିସା ବିଷୟରେ ଜାଣିବା, ଏହାକୁ ମନେ ରଖିବାକୁ ପଡ଼ିବନି, କେବଳ ବୁଝିଦେଲେ ହିଁ ଟୋଟାଲ ଚୌତିସାଟା ମନେ ରହିଯିବ। ଚୌତିସା କ'ଣ, ଏହାର ପ୍ରକାରଭେଦ କ'ଣ, ଏହା କିଭଳି ଭାବରେ ବ୍ୟାପ୍ତି ଲାଭ କରିଛି, ଏହା କିଭଳି ଭାବରେ ଜନାଦୃତି ଲାଭ କରିଛି, ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ପ୍ରାକ୍ ସାରଳା ସମୟରୁ ଚୌତିସାର ସୃଷ୍ଟି ବା ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଏହି ଚୌତିସାର ସୃଷ୍ଟି ହୋଇଛି। ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ ଚୌତିସା ଯେଉଁ ରଚନା କରାଯାଇଛି, ପ୍ରଥମେ କଳସା ଚୌତିସା ରଚନା କରାଯାଇଥିଲା ଏବଂ କଳସା ଚୌତିସା ସାରଳା ଦାସଙ୍କ ପୂର୍ବବର୍ତ୍ତୀ ସମୟର। ସେହିଭଳି ଭାବରେ ତାଙ୍କୁ ବିରୋଧ କରି କୁଞ୍ଜବିହାରୀ ତ୍ରିପାଠୀ କହିଛନ୍ତି ଯେ କଳସା ଚୌତିସା ହେଉଛି ସାରଳା ଦାସଙ୍କ ସମସାମୟିକ ବା ଏହାର ପରବର୍ତ୍ତୀ ସମୟରେ ରଚନା କରାଯାଇଛି, କାରଣ ସେ ଏହାର ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖି ଏହା ମତ ଦେଇଛନ୍ତି। ଆର୍ତ୍ତବଲ୍ଲଭ ମହାନ୍ତି କହିଛନ୍ତି, ଦ ଡିସ୍କୋଭରି ଅଫ୍ କଳସା ଚୌତିସା ବାଇ ପ୍ରାଚୀ ସମିତି ହୁଇଚ୍ ଇଜ୍ ଦ 14th ସେଞ୍ଚୁରୀ କ୍ଲିଅରଲି ପ୍ରୁଭ୍ସ ଦ ଲିଟେରାରି କଲଚର ଅଫ୍ ଓଡ଼ିଶା ମଷ୍ଟ ହାଭ୍ ବିଗାନ୍ ଆଟ୍ ଲିଷ୍ଟ ବିଫୋର୍ ଦ 12th ସେଞ୍ଚୁରୀ। ଏହା 14th ଶତାବ୍ଦୀ ପୂର୍ବରୁ ଏବଂ 1200 ଶତାବ୍ଦୀ ସମୟରେ ବା ଏହାର ପୂର୍ବବର୍ତ୍ତୀ ସମୟରେ କିଛି ବା ଏହି 1200 ଶତାବ୍ଦୀରେ ହିଁ ରଚନା କରାଯାଇଛି ଏହି କଳସା ଚୌତିସାକୁ। କଳସା ଚୌତିସାରେ ଏହି ଯେଉଁ ମତ ଦେଇଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି, ତାହାକୁ ସମର୍ଥନ କରିଛନ୍ତି ଡକ୍ଟର ବଂଶୀଧର ମହାନ୍ତି। କଳସା ଚୌତିସାର ଭାଷାତାତ୍ତ୍ୱିକ ଆଲୋଚନା ଯଦି ଆମେ ଦେଖିବା ତେବେ କୁଞ୍ଜବିହାରୀ ତ୍ରିପାଠୀଙ୍କ ମତରେ କଳସା ଚୌତିସା ସାରଳାଙ୍କ ପୂର୍ବବର୍ତ୍ତୀ ଅର୍ଥାତ୍ 15th ଶତାବ୍ଦୀର ପୂର୍ବବର୍ତ୍ତୀ ଏହି ସିଦ୍ଧାନ୍ତରେ ଉପନୀତ ହୋଇପାରିବା ନାହିଁ। ଭାଷାତାତ୍ତ୍ୱିକ ଦୃଷ୍ଟିରୁ ଏହା ସାରଳାଙ୍କ ସମସାମୟିକ ବା ପୂର୍ବବର୍ତ୍ତୀ ହୋଇପାରେ। ସୂର୍ଯ୍ୟନାରାୟଣ ଦାସ, ବଂଶୀଧର ମହାନ୍ତି, ମାୟାଧର ମାନସିଂ, ପଠାଣି ପଟ୍ଟନାୟକ, ସୁରେନ୍ଦ୍ର କୁମାର ମହାରଣା ଏହାକୁ ସାରଳାଙ୍କ ପୂର୍ବବର୍ତ୍ତୀ ବୋଲି ମତ ପୋଷଣ କରିଛନ୍ତି। ପ୍ରାଚୀନ ଓଡ଼ିଆ ଗୀତି ସାହିତ୍ୟରେ ବା ଗୀତି କବିତାରେ ଚୌତିସାର ସ୍ଥାନ ଏକ ସ୍ୱତନ୍ତ୍ର କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ ପଦର ପ୍ରତ୍ୟେକ ଚରଣରେ ବା ଚରଣର ଆଦ୍ୟରେ ବ୍ୟବହାର କରି ଯେଉଁ ରଚନା ରଚିତ ହୁଏ ତାହାକୁ ଚୌତିସା କୁହାଯାଏ। ବା ପ୍ରଥମ ଚାରୋଟି ପଦ କରେ ରଚନା ହେଲା, ଦ୍ୱିତୀୟ ଚାରୋଟି ଖରେ, ତୃତୀୟ ଚାରୋଟି ଗରେ। ମୁଁ ଯେଭଳି ଭାବରେ ପଢ଼ିଲି ପ୍ରଥମେ ମନବୋଧ ଚୌତିସା, ତାହା ପ୍ରଥମ ଚାରୋଟି ପାଦ କରେ ରଚନା ଥିଲା ବେଳେ ଦ୍ୱିତୀୟ ଚାରୋଟି ପାଦ ଖ ଆଦ୍ୟରେ ନେଇ ରଚନା କରାଯାଉଥିଲା। କିନ୍ତୁ ପଣ୍ଡିତ ବାନାମ୍ବର ଆଚାର୍ଯ୍ୟଙ୍କ ମତରେ ଚୌତିସାଗୁଡ଼ିକୁ ସଂକ୍ଷିପ୍ତ ମାତୃକା ପ୍ରବନ୍ଧ ବା ବ୍ୟଞ୍ଜନ ପ୍ରବନ୍ଧ ବା ଚୌତିସା ପ୍ରବନ୍ଧ ନାମରେ ନାମିତ କରାଯାଇପାରେ। କେବଳ ଯେ ଆଦ୍ୟରେ କ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣକୁ ରଖି ଚୌତିସା ରଚନା କରାଯାଏ ତାହା ନୁହେଁ,
अक्ष ठारु क पर्यंत वर्ण को आद्य रखि चौतीसा मध्य रचना करा जाए। एहा को क्यों चौतीसा कहा जाए ना एहा को ओलट चौतीसा कहा जाए। खिति मंडल रे देह बही क्षीर सिंधु बासी कि मु धाई क्षय जाऊछु घोर कले जुगे क्षमा सागर पुरुष थाई हे श्रीगुरु। यह प्रथम पाद होता बेले शेष पाद जदि आम देखा केते जनाण करी मुहि कर पाद पद्म ध्याई कर जोड़ी भणे भीर अरक्षित कर्ता छामुरे विनय हे श्रीगुरु। भीम भईंकर चौतीसाटी जहा ओल्ट चौतीसा से भली भाव रे क परेक्ष एवं ख परे ह को प्रतिचरण राद्य रे वर्ण विन्यास नीति अनुसरण करी चौतीसा रचित हेले ताहाकु मेषयुद्ध चौतीसा कहा जाए। क परे ख्य एवं ख परे ह रहिबा पूर्वरु आमी देखुथिले कोन प्रथमे क परे ख तापर ग तापर घ ए भली भाव को चौतीसा कहा जाए। ओलट चौतीसा ख्य तापर ह ए भली भाव रे रचना करा जाए क पाखरे आसी शेष होइथे किंतु मेषयुद्ध चौतीसा क परे ख्य एवं ख परे ह को नै रचना करा जाय थाए। उदाहरण स्वरूप श्याम घनंकर मेषयुद्ध चौतीसा भारतीय साहित्य रे चौतीसा जदि आम देखा तेरे भारतीय प्रादेशिक भाषा रे मध्य चौतीसा रचित होवार देखा जाए। बंगला एवं असमिया साहित्य रे देखा दिए यही प्रकार चौतीसा। बंगला साहित्य रे चांद दासेर काल तेरुर चौतीसा देवदासंक सेनंकर श्रीमंतेर चौतीसा गंगाराम कृत गंगार चौतीसा यही भाव में चौतीसा रचना करा जाए। हिंदी साहित्य से भली कबीर को चौतीसा रचना करी। चौतीसा को आरबी पारसी उर्दू भाषा रे दीवान कहा जाए। संस्कृत और इंग्रजी साहित्य रे अक्षर अनुक्रम रे चौतीसा रचना देखा मिलता है। एथु स्पष्ट जे ओडिया साहित्य रे चौतीसा रचना एक अभिनव सृष्टि कुहा जाई पारिबो नाही कारण समग्र भारतीय साहित्यर मध्य एही चौतीसा विभिन्न प्रकार रचना करा जाई। केवल जे ओडिया साहित्यर नुह समग्र भारतीय साहित्य रे भिन्न भिन्न भाषा रे एही चौतीसा रचना करा जाई। प्रकार भेद आम जदि देखिबा तेबे प्राचीन साहित्यर लोकप्रियता अर्जन करितबा चौतीसा मध्यरे कलसा चौतीसा कोइली चौतीसा कळकळबर चौतीसा मनवत चौतीसा इत्यादि अन्यतम। अध्यापक बंशीधर महांती एही चौतीसा को आठ भाग में विभक्त करिसंती। संदेशमूलक चौतीसा जणाण बा स्तुतिमूलक चौतीसा मिलन बा विरहमूलक चौतीसा वर्णनामूलक चौतीसा आलंकारिक चौतीसा शोक बा विलापमूलक चौतीसा ब्रह्मज्ञानमूलक चौतीसा एवं वैराग्यमूलक चौतीसा। संदेशमूलक चौतीसा जदि आम देखा संस्कृत साहित्य रे कोकिल दूत हंस दूत बा मेघ दूत भली जो मानक दूत करी प्रेरण करी किसी संदेश भाव रे संदेश पठाउथिले सही संदेश को गीत आकार रचना करथिले। आमे पूर्वरु जो वीडियो टी मु पोस्ट करथि सेतिरे कोइली साहित्य थिला से कोइली साहित्य रे जेपड़ी संदेश प्रेरण करथिले सही भली भाव रे दूत मानक साहित्य रे दूत मानक साहाज्य रे संस्कृत साहित्य रे कोकिल हंस मेघ को दूत करी जे भली भाव रे साहित्य रचना कराउथिला ओडिया साहित्य रे मध्य दूत बा संदेश काव्य रचना करा जाय थी। चौतीसा उपर मध्य ए दूत काव्यर प्रभाव पड़ीथिला एहार प्रभाव रे संदेशमूलक चौतीसा रचना करा जाय थिला। कोइली चौतीसा कादंबिनी चौतीसा चिटाऊ चौतीसा एही संदेशमूलक चौतीसार एक एक उदाहरण। द्वितीय रे आमे देखिबा जणाण बा स्तुतिमूलक चौतीसा काहाकु कहा जाए ना अनेक जणाण बा स्तुतिमूलक चौतीसा ओडिया साहित्य रे रही अछि। निजर इष्ट देवता को स्मरण करी बा स्तुति करी एहाकु रचना करा जाय थाए। कवि सूर्यंकर बा कवि सूर्य बलदेव रथंकर सर्प जणाण हेउ बा दीनकृष्ण दासंकर आर्तत्राण चौतीसा से रामचंद्र जणाण हेउ अबा जगबंधु जणाण एही भली भाव रे जणाण बा स्तुति चौतीसा स्तुतिमूलक चौतीसा रचना करा जाय छि। दीनकृष्ण दासकर आर्तत्राण चौतीसा र गोटे पद मु एठार नै छि कृपा सिंधु बदन करिब अवलोकन केउं कर महान महीन जन काकुस्ततर होई कर जोड़ी जणाई गरुड़ स्तंभ सनिध्यान है।
ମହାପ୍ରଭୁ କୃପା ସରିତ ପତି ହୋଇ କର୍ମହୀନ ଜନର ତହିଁ କରୁଣା କଲ ନାହିଁ କିମ୍ବା ଭାବଗ୍ରାହୀ ଏହା ମୁଁ ବିଚିତ୍ର ମଣଇ ହେ। ଏହା ଆର୍ତ୍ତତ୍ରାଣ ଚୌତିସାର, ଯାହା ଦୀନକୃଷ୍ଣ ଦାସ ଶ୍ରୀଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ ପାଖରେ ଏହି ଆର୍ତ୍ତତ୍ରାଣ ଚୌତିସାକୁ ରଚନା କରିଥିଲେ। ପରବର୍ତ୍ତୀ ଚୌତିସା ମିଳନ ବା ବିରହମୂଳକ ଚୌତିସା କାହାକୁ କୁହାଯାଏ ନା, ମିଳନ ଓ ବିରହକୁ ଉପଜୀବ୍ୟ କରି ଯେଉଁ ଚୌତିସା ରଚିତ ହୋଇଥାଏ ତାହାକୁ ମିଳନ ବା ବିରହମୂଳକ ଚୌତିସା କୁହାଯାଇଥାଏ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଏହିଭଳି ଅସଂଖ୍ୟ ରଚନା ଦେଖାଯାଏ। ଏହିସବୁ ଚୌତିସାରେ ସମ୍ଭୋଗ ଓ ଶୃଙ୍ଗାର ରସର ବର୍ଣ୍ଣନା ରହିଥାଏ। କାରଣ କାହିଁକି ସମ୍ଭୋଗ ଶୃଙ୍ଗାର ରସ, ଯେହେତୁ ମିଳନ ହେଉଛି, ଯେହେତୁ ବିରହ ହେଉଛି, ମିଳନ ନଥିଲେ ବିରହ କେବେ ସମ୍ଭବ ନୁହଁ, ବା ପ୍ରେମ ନଥିଲେ ମିଳନ ବିରହ କେବେ ସମ୍ଭବ ନୁହଁ। ସେଥିପାଇଁ ଏଠାରେ ସମ୍ଭୋଗ ଏବଂ ଶୃଙ୍ଗାର ରସର ବର୍ଣ୍ଣନା ହେଉଛି ବା ରହିଥାଏ। ପ୍ରାକ୍ ଭଞ୍ଜ ଓ ଭଞ୍ଜ ଯୁଗର କବିମାନେ ଏଭଳି ରଚନା କରୁଥିବାର ଦେଖାଯାଏ। ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କର ପ୍ରେମ ଚିନ୍ତାମଣି ଚୌତିସା, ଦୀନକୃଷ୍ଣ ଦାସଙ୍କର ଅନୁରାଗ ରତ୍ନାକର ଚୌତିସା, ପରମାନନ୍ଦଙ୍କର ଶ୍ୱେତ ବିଚ୍ଛେଦ ଚୌତିସା, କେଶବଙ୍କର ରାଧା ବିରହ ଚୌତିସା, ସୁଦର୍ଶନ ପଟ୍ଟନାୟକଙ୍କର ରାଧାକୃଷ୍ଣ ମିଳନ ଚୌତିସା, ଗୋପୀନାଥଙ୍କର ମଥୁରା ବିଜେ ଚୌତିସା, ଗୋପଜୀବନଙ୍କର କୃଷ୍ଣ ବିଚ୍ଛେଦ ଚୌତିସା, ଗୋକୁଳ ନରେନ୍ଦ୍ରଙ୍କର କୃଷ୍ଣ ବିରହ ଚୌତିସା, ଏହି ମିଳନ ଏବଂ ବିରହମୂଳକ ଚୌତିସାର ପାର୍ଟରେ ଆସୁଅଛି। ଏହିସବୁ ଚୌତିସାରେ ହୁଏତ ମିଳନ ରହିଥାଇପାରେ, ନହେଲେ ବିରହ ରହିଥାଇପାରେ। ଏହି ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ ରହିଛି, ସେଥିପାଇଁ ଏଠାରେ ଶୃଙ୍ଗାର ଏବଂ ଶୃଙ୍ଗାର ରସର ବର୍ଣ୍ଣନା ରହିଛି ଏବଂ ସମ୍ଭୋଗ ଏଠାରେ ଯେଉଁ ଭାବ ରହିଛି। ପରବର୍ତ୍ତୀ ଭାଗ ବର୍ଣ୍ଣନାମୂଳକ ଚୌତିସା ବା ଚତୁର୍ଥ। ବର୍ଣ୍ଣନାମୂଳକ ଚୌତିସା କାହାକୁ କୁହାଯାଏ ନା, ପୌରାଣିକ କାହାଣୀ ଏବଂ ବାସ୍ତବ ଘଟଣାକୁ କେନ୍ଦ୍ର କରି ଯେଉଁ ଚୌତିସା ରଚିତ ହୋଇଥାଏ ତାହାକୁ ବର୍ଣ୍ଣନାମୂଳକ ଚୌତିସା କୁହାଯାଏ। ବର୍ଣ୍ଣନାମୂଳକ ଚୌତିସା ଯେକୌଣସି ଜିନିଷକୁ ନେଇ ବର୍ଣ୍ଣନା କରାଯାଇଥାଇପାରେ। ଯଦି ଆଜି ଆମ ଘର ପାଖରେ କୌଣସି ହତ୍ୟାକାଣ୍ଡ ଘଟିଲା, ତାହାକୁ ନେଇ ଗୋଟିଏ ଚୌତିସା ରଚନା କରାଗଲା। ଯଦି ଆଜି ବାତ୍ୟା ହେଲା, ତାହାକୁ ନେଇ ଗୋଟିଏ ରଚନା କରାଗଲା ଚୌତିସା। ଯଦି ଆଜି ବନ୍ୟା ହେଲା, ତାକୁ ଗୋଟେ ରଚନା କରାଗଲା ଚୌତିସା ନେଇକି। ଯଦି ଆଜି ଭୂମିକମ୍ପ ହେଲା, ତାହାକୁ ନେଇକି ମଧ୍ୟ ଗୋଟିଏ ଚୌତିସା ରଚନା ହେଲା। ଯଦି ଆଜି କଳି ଝଗଡ଼ା ହେଲା, ତାହାକୁ ମଧ୍ୟ ନେଇକି ଗୋଟେ ରଚନା କରାଗଲା। ଏହି ବର୍ଣ୍ଣନାମୂଳକ ଚୌତିସା ଯେକୌଣସି ବାସ୍ତବ ଘଟଣା ବା ପୌରାଣିକ କାହାଣୀକୁ ନେଇ ରଚନା କରାଯାଇଥାଏ। ଶିଶୁ ଶ୍ୟାମଙ୍କର କୁସୁମିତ କୁଞ୍ଜ ଚୌତିସା, ନରସିଂହ ସେଣଙ୍କର କୁସୁମ ସମୟ କାଳେ, ଦନାଇ ଦାସଙ୍କର କାଳିଆ ଦଳନ ଚୌତିସା, ଦ୍ୱିଜ ଶ୍ରୀଧରଙ୍କର ଗୁଣ୍ଡିଚା ବିଜେ ଚୌତିସା ଏହି ବର୍ଣ୍ଣନାମୂଳକ ଚୌତିସାର ଏକ ଉଦାହରଣ। ପରବର୍ତ୍ତୀ ଆଳଙ୍କାରିକ ଚୌତିସା। ଆଳଙ୍କାରିକ ଚୌତିସା କେତେବେଳେ ରଚନା କରାଯାଉଥିଲା? ପ୍ରାୟତଃ ଅଳଙ୍କାର ଯୁଗରେ ବା ରୀତି ଯୁଗରେ ଏହି ଆଳଙ୍କାରିକ ରଚନା ବା ଆଳଙ୍କାରିକ ଚୌତିସା ରଚନା କରାଯାଉଥିଲା। ଚୌତିସା ସାହିତ୍ୟର କବିମାନେ ଅଳଙ୍କାର ପ୍ରୟୋଗ କରିଥିଲେ ଏହି ଚୌତିସାରେ, ଯାହା ଚୌତିସାକୁ ଅଧିକ ଭାବମୟ ଓ ହୃଦୟ ସ୍ପର୍ଶୀ କରିବ। ଏହିସବୁ ପ୍ରକାରର ବା ଏହି ଧରଣର ଚୌତିସାକୁ ଆଳଙ୍କାରିକ ଚୌତିସା କୁହାଯାଏ। ଉଦାହରଣ ସ୍ୱରୂପ ନାରାୟଣଙ୍କର ଚୌତିସା ମାଳା, ଲୋକନାଥ ଦାସଙ୍କର ଛନ୍ଦଶ୍ଳେଷ ଯମକ ଚିନ୍ତାମଣି, ଉପେନ୍ଦ୍ର ଭଞ୍ଜଙ୍କର ଯମକରାଜ ଚୌତିସା ଇତ୍ୟାଦି। ଉପେନ୍ଦ୍ର ଭଞ୍ଜଙ୍କର ଯମକରାଜ ଚୌତିସାକୁ ଯଦି ଆମେ ଦେଖିବା, ତେବେ କୁଞ୍ଜ ବନେ କଳାନିଧି କଳାନିଧି କଳା ଶ୍ରୀହରି, କହନ୍ତି ସକଳ କଳକଣ୍ଠି ପାଶେ କଳକଣ୍ଠି ପ୍ରୀତି ସୁମରି, କୋକିଳ କି କରୁଥିବେ ରାମାମଣି, କୁସୁମ ସାୟକ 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 ବିନ୍ଧୁଥିବ ଟାଣି। ଏଠାରେ ଯମକ ଅଳଙ୍କାରର ପ୍ରୟୋଗ କରିଛନ୍ତି ଉପେନ୍ଦ୍ର ଭଞ୍ଜ।
ଶୋକ ବା ବିଳାପମୂଳକ ଚୌତିଶା ଯଦି ଆମେ ଦେଖିବା ତେବେ ବିଚ୍ଛେଦ ବା ବିୟୋଗକୁ କେନ୍ଦ୍ର କରି ଏହି ଏହି ପ୍ରକାର ଚୌତିଶା ରଚନା କରାଯାଇଥାଏ। ଏହି ଚୌତିଶାର ପ୍ରଧାନ ରସ ହେଉଛି କରୁଣ ରସ। କବି ରଘୁନାଥଙ୍କର କୌଶଲ୍ୟା ବିଳାପ ଚୌତିଶା, ହରିମାଥଙ୍କର କାନ୍ଦି କହେ ନନ୍ଦରାଣୀ ଚୌତିଶା, ମୁକୁନ୍ଦଙ୍କର କରେ କୋଦଣ୍ଡ ଚୌତିଶା ଏହି ବିରହ ବା ବିଳାପ ବା ଶୋକମୂଳକ ଚୌତିଶାର ଉଦାହରଣ। ବ୍ରହ୍ମଜ୍ଞାନମୂଳକ ଚୌତିଶା ପରବର୍ତ୍ତୀ ଜ୍ଞାନ ମିଶ୍ରା ସନ୍ଥ କବିମାନେ ବ୍ରହ୍ମଜ୍ଞାନମୂଳକ ବହୁତ ରଚନା କରିଛନ୍ତି ଏହି ପ୍ରକାର ଚୌତିଶା। ଏହି ବ୍ରହ୍ମଜ୍ଞାନମୂଳକ ଚୌତିଶାରେ ଶରୀର ଭେଦ ତତ୍ତ୍ୱ ରହିଛି, ଏହାକୁ ମଧ୍ୟ ଶରୀର ଭେଦ ଚୌତିଶା କୁହାଯାଇଥାଏ। ଦ୍ୱାରକା ଦାସଙ୍କର ବାଳ ବୋଲି ଚୌତିଶା ଏବଂ ମରୁଆ ଫୁଲ ଚୌତିଶା, ଜଗନ୍ନାଥ ଦାସଙ୍କର କମଳ ଦେଶର ଚୌତିଶା, ହରିଦାସଙ୍କର ଗୋପୀଜ୍ଞାନ ଚୌତିଶା, ନନ୍ଦ ରକ୍ଷିତଙ୍କର ରସବ୍ରହ୍ମ ଚୌତିଶା, ପର୍ଶୁରାମ ଦାସଙ୍କର କହୁଅଛି ମୁଁ ଯେ ମନକୁ, ଏହି ସବୁ ବ୍ରହ୍ମଜ୍ଞାନମୂଳକ ଚୌତିଶାର ଉଦାହରଣ। ପରବର୍ତ୍ତୀ ବା ଶେଷ ଯେଉଁ ଭାଗ ରହିଛି ବୈରାଗ୍ୟମୂଳକ ଚୌତିଶା, ନଶ୍ୱରତା ଓ ବୈରାଗ୍ୟ ନେଇ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଅନେକ ଛୋଟ ବଡ଼ କବିତା ଓ ଚୌତିଶା ରଚିତ ହୋଇଛି। ଉଦାହରଣ ସ୍ୱରୂପ ଭକ୍ତଚରଣ ଦାସଙ୍କର ମନବୋଧ ଚୌତିଶା, ହରିଦାସଙ୍କର କହିଲି ମୋତେ ନ ବୁଝିଲୁ ମନ, ଏହି ଦୁଇଟି ଏହିଭଳି ଉଦାହରଣ ବୈରାଗ୍ୟମୂଳକ ଚୌତିଶାର। ପୂର୍ବରୁ ମୁଁ ଯେଉଁ ପ୍ରଥମେ ପାଠ କରିଥିଲି ଭକ୍ତଚରଣ ଦାସଙ୍କର ମନବୋଧ ଚୌତିଶା, ଏହି ବୈରାଗ୍ୟମୂଳକ ଚୌତିଶାର ଏକ ଉଦାହରଣ। ପରିଶେଷରେ ଆମେ ଦେଖିବା ଯେ କେବଳ ଏହି ସବୁ ବିଷୟ ନୁହେଁ, ପ୍ରାଚୀନ ଗଣିତ ସୂତ୍ର, ଜ୍ୟୋତିଷଶାସ୍ତ୍ର, କାମଶାସ୍ତ୍ର, ବୈଦ୍ୟଶାସ୍ତ୍ରର ଅନେକ ବିଷୟବସ୍ତୁକୁ ଲୋକପ୍ରିୟ କରିବା ପାଇଁ ଚୌତିଶା ମାଧ୍ୟମରେ କବିତା ରଚନା କରାଯାଇଛି। ଉପଦେଶମୂଳକ ଚୌତିଶା ମଧ୍ୟ ଦେଖିବାକୁ ମିଳିଥାଏ ଏହି ଚୌତିଶା ସାହିତ୍ୟରେ। ପ୍ରାଚୀନ ଓଡ଼ିଆ ଗୀତି କବିତାରେ ଚୌତିଶାର ଏକ ଶ୍ରେଷ୍ଠ ସ୍ଥାନ ହାସଲ କରିଥିଲା ଏହି ତାହାର ଗୀତିମୟତା ଯୋଗୁଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ଡାଉଟ୍ ଥାଏ ତେବେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।